ଗୋଟିଏ ଦିନ ଗୋଟିଏ ରକେଟ୍ ମାଟିରୁ ଉଠି ଆକାଶ ବାହାରକୁ ଯିବାକୁ ଉଡ଼ାଣ ବାହାରିଲା। କିଛି ଟାଇମ୍ ଉଡ଼ିଲା ପରେ ତା ଇଞ୍ଜିନ୍ ଭାବିଲା କି ନାଇଁ ଉଡ଼ା ଆସିଲା ଶୋଇପଡ଼ିବ। ଆପଣ ଭାବୁଛନ୍ତି ସେ ରକେଟ୍ କ'ଣ ହେଇଥିବ? ସେ ରକେଟ୍ ଗୋଟେ କଚରା ମାନେ ଗୋଟେ ଅଳିଆ ଗଦା ହେଇଗଲା। ସେପରି ଗୋଟେ ଦିନ ଗୋଟେ ଟ୍ରେନ୍ ଚାଲିଥିଲା। ତା ଇଞ୍ଜିନ୍ ଭାବିଲା କି କେତେ ଦିନ ଚାଲିଥିବ ଏମିତି, ସେ କାମ ବୋରିଂ ଲାଗିଲା। ସେ ଗୋଟିଏ ରାସ୍ତା, ସେ ଗୋଟିଏ ଦିନ ସବୁ ଜାଗାରେ ବିଜାର ଲାଗିଲାନି। ସେ ଭାବିଲା ନିଜ ନିଜ ସିଜ୍ କରିଦେବ। କିଛି ଟାଇମ୍ ପରେ ରିପାରିଂ ବାଲା ମେସିନ୍ ଲୋକ ଆସିଲେ, ଟ୍ରେନ୍କୁ ରିପାରିଂ କରିବା ଲାଗିଲେ। ଟ୍ରେନ୍ କିଛି ଟାଇମ୍ ପରେ ଚାଲିବା ଲାଗିଲା। ତାପରେ ସେ ଟ୍ରେନ୍ ଇଞ୍ଜିନ୍ ହିଁ ଚେଞ୍ଜ କରାଗଲା। ଆପଣମାନେ ସେ ରକେଟ୍ଠୁ କେଉଁ ଶିକ୍ଷା ପାଉଛନ୍ତି ଏବଂ ଟ୍ରେନ୍ରୁ କେଉଁ ଶିକ୍ଷା ପାଉଛନ୍ତି କି ତୁମେ ଯଦି ଅଧାରୁ ପାଠ ଛାଡ଼ିଲ ତାହେଲେ କିଛି ବି ଅସୁବିଧା ନାହିଁ। କି ତୁମେ ଏକୁଟିଆ ପାଠ ପଢ଼ୁନଥିଲ, ତୁମ ସାଙ୍ଗରେ ଅନ୍ୟ ଲୋକ ବି ବହୁତ ପାଠ ପଢ଼ୁଥିଲେ। କି ତୁମେ ଯେଉଁ ଜବ୍ ପାଇଁ ରିପାରିଂ କରୁଥିଲ ସେ ଜବ୍ ତୁମେ ହିଁ ପାଇବନି, ତୁମ ଲକ୍ଷ ଲକ୍ଷ ଲୋକ ବି ଜବ୍ ପାଇଁ ରିପାରିଂ କରିଥିଲେ। ସେଥିପାଇଁ ତୁମେ ଟ୍ରେନ୍କୁ ଝିକିଲା ବାଲା ଗୋଟିଏ ଇଞ୍ଜିନ୍ ନୁହେଁ, ଟ୍ରେନ୍କୁ ଝିକିଲା ବାଲା ଲକ୍ଷ ଇଞ୍ଜିନ୍ ଅଛି। ସେଥିପାଇଁ ପାଠକୁ କେବେ ବି ବୋରିଂ ଭାବିବନି। ହଁ, କିଛି ଟାଇମ୍ ବୋରିଂ ଲାଗେ, କିନ୍ତୁ ଆପଣମାନେ ଟିକ୍ଟକ୍ ପବ୍ଜି ଦେଖିଲେ, ହଁ ମୁଁ ମାନୁଛି କି ଟିକ୍ଟକ୍ କିଛି ଦିନ ପାଇଁ ତୁମେ ଦେଖି ବହୁତ କମେଇ ଦେଇପାରେ, କିଛି ଦିନ ପାଇଁ ବହୁତ ମଜା ଲାଗେ। କିନ୍ତୁ ପାଠ ତୁମେ ଗୋଟିଏ ଥର ପଢ଼ିଲ ତୁମ ଜୀବନ ଟିକେ କାମେ ଆସେ, ସମ୍ମାନ ମିଳେ। କିନ୍ତୁ ଟିକ୍ଟକ୍ ତୁମେ କ'ଣ ମିଳିବ? କିଛି ବି ମିଳିବ ନାହିଁ। ତୁମେ କାଲି ଯେଉଁଥିଲ ଆଜି ବି ସେଇଟା